ଆକୁ ଖେଳଉଛୁ? ହଁ ମା, ଏ ଖେଳଉଛି ଟିକେ। ବୋହୁ ଆଉ ଦେହ କେମିତି ଅଛି? ଏବେ ଭଲ ଲାଗୁଛି। ପିଲା ଜନ୍ମ ହେଲା ବେଳେ ତ ଦୁର୍ବଳ ଲାଗୁଥିଲା, ଏବେ କେମିତି ଲାଗୁଛି? ଦେହ ଏବେ ଭଲ ଅଛି। ବାବୁ ଜନ୍ମ ହେଲା ବେଳେ ଟିକେ ଦୁର୍ବଳ ଲାଗୁଥିଲା, ଏବେ ଭଲ ଲାଗୁଛି। ତୁମେ ଯାହା ଯାହା ଖାଇବା ପାଇଁ କହିଥିଲ ସେଗୁଡ଼ା ଖାଇକରି ମୋତେ ଏବେ ଭଲ ଲାଗୁଛି। ବୋହୁ ଅଙ୍ଗନବାଡ଼ି ଦିଦି ଯାହା କହିଥିଲେ ତାହା ସବୁ ଖାଉଛୁ? ହଁ ମା, ଅଙ୍ଗନବାଡ଼ି ଦିଦି ଯାହା କହିଥିଲେ ତାହାକୁ ଖାଉଛି। ଅଙ୍ଗନବାଡ଼ି ଦିଦି କହୁଥିଲେ ଆଜି ଆମ ଘରକୁ ବୁଲି ଆସିବେ। ସତ ନା କ'ଣ? ତାହେଲେ ତ ବହୁତ ଭଲ କଥା। ଦିଦି ନମସ୍କାର, ଆସିଲେ ଆମ ଘରକୁ ଭଲ ହେଲା। ହେଲା ଆମ ଘର ଆଡ଼େ ବୁଲି ଆସିଲେ। ହଁ, ଆଗରୁ ତୁମ ବୋହୁକୁ କହିଥିଲି ତ ସେଇଥିପାଇଁ ଟିକେ ବୁଲି ଆସିଛି। ଆଉ କ'ଣ ଖବର? ଏ ତୁମ ବୋହୁ କେମିତି ଅଛନ୍ତି? ହଁ ହଁ ଦିଦି, ଭଲ ଅଛି। ଏବେ ତୁମ ଦେହ କେମିତି ଅଛି? ମୋ ଦେହ ଏବେ ଭଲ ଅଛି। ମୁଁ ଯାହା ଖାଇବା ପାଇଁ କହିଥିଲି ତୁମେ ଖାଉଛ ତ? ହଁ ହଁ ଦିଦି, ଆପଣ ଯେମିତି ଖାଇବା ପାଇଁ କହିଥିଲେ ମୁଁ ସେମିତି ଖାଉଛି। ଆଗରୁ କ୍ଷୀର ହେଉନଥିଲା, ଏବେ କ୍ଷୀର ଠିକ୍ ହେଉଛି ତ? ଆପଣ ଯେବେ ମୋତେ ସବୁ ଖାଇବା ପାଇଁ କହିଥିଲେ ସେସବୁ ଖାଇକରି ମୋତେ ଭଲ ଲାଗୁଛି, କ୍ଷୀର ବି ହେଉଛି, ଛୁଆ ବି ଖାଇପାରୁଛି, ମୋତେ ଆଉ ଏବେ ଦୁର୍ବଳ ଲାଗୁନାହିଁ। ତାହେଲେ ତ ବହୁତ ଭଲ କଥା। ହଁ ଦିଦି, ମୋ ନାତିଆ ହେଲା ପରେ ମୋ ବୋହୁ ପୁରା ଦୁର୍ବଳ ହେଇଯାଇଥିଲେ। ଆଉ ଆମ ବୋହୁ ଯେତେଥର ଖାଉଥିଲେ ତାଠୁ ଆଉ ଦୁଇ ଥର ଅଧିକ ଦେଉଛି ଖାଇବା ପାଇଁ। ଆଉ ବୋହୁକୁ ଭାରି କାମ କରିବାକୁ ଦେଉନୁ, ସେଇଦିନ ଠାରୁ ତାର ଓଜନ ଆସ୍ତେ ଆସ୍ତେ ବଢୁଛି। ହଁ ଠିକ୍ କରିଛ। ଆଉ ବୋହୂମା ତୁମକୁ 2 ଘଣ୍ଟା ବିଶ୍ରାମ ନେବା ପାଇଁ କୁହାହେଇଥିଲା, ବିଶ୍ରାମ ନେଉଛ ନା? ହଁ ଦିଦି, 2 ଘଣ୍ଟା ବିଶ୍ରାମ ନେଉଛି। ହଁ ଦିଦି, ପରିବାର ସହଯୋଗ ଯୋଗୁଁ ମୁଁ ବି ଯତ୍ନରେ ଅଛି, ଛୁଆକୁ ବି ଯତ୍ନ କରିପାରୁଛି, ଆଉ ଠିକ୍ ସମୟରେ ଖାଉଛି ମଧ୍ୟ। ଏ ତ ବହୁତ ଭଲ କଥା। ଆଉ କ'ଣ ପାଇଁ 2 ଥର ଖାଇବା ଉଚିତ ଜାଣିଛ ତ? କ'ଣ ପାଇଁ ଦିଦି? ଜାଣିଛ, ତୁମ ପୁଅ ଯେତେବେଳେ ଜନ୍ମ ହେଲା ନା, ତୁମର ବହୁତ ରକ୍ତସ୍ରାବ ହେଇଥିଲା, ଏଇଥିପାଇଁ ତୁମକୁ 2 ଥର ଖାଇବା ପାଇଁ ପଡ଼ୁଛି। 2 ଥର ଖାଇଲେ ସିନା ତୁମେ ସୁସ୍ଥ ହବ, ଆଉ ତୁମ ଛୁଆକୁ ପେଟ ପୁରା କ୍ଷୀର ବି ଦେଇପାରିବ, ଆଉ ମା ଛୁଆ ଭଲ ରହିବ। ପ୍ରଶ୍ନ, ସ୍ତନ୍ୟପାନ କରାଉଥିବା ମା ପରଦିନ ଅତିରିକ୍ତ 2 ଥର ଖାଦ୍ୟ କାହିଁକି ଖାଇବା ଉଚିତ? ସ୍ତନ୍ୟପାନ କରାଉଥିବା ମା ପରଦିନ ଅତିରିକ୍ତ 2 ଥର ଖାଦ୍ୟ ଖାଇବା ଆବଶ୍ୟକ। ମା ନିଜକୁ ସୁସ୍ଥ ସବଳ ଏବଂ ଚଳଚଞ୍ଚଳ ରଖିବା ପାଇଁ ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ମୁଁ ତୁମକୁ ଆଉ ଅଧିକା 2 ଥର ଖାଇବା ପାଇଁ କହିଥିଲି। ହଁ ଦିଦି, ମୁଁ ସବୁବେଳେ ବୋହୁକୁ ଅଧିକ ଆଉ 2 ଥର ଖାଇବା ପାଇଁ କହୁଛି। ଆଉ ଶୁଣ, ଅଙ୍ଗନବାଡ଼ିରେ ମିଳୁଥିବା ଛତୁଆ ଅଣ୍ଡା ଠିକ୍ ଭାବରେ ଖାଉଛ ତ? ଠିକ୍ ଭାବରେ ଖାଉଛି। ହଁ, ଆଉ ତୁମ ଘରେ ମୁଢ଼ି ଚୁଡ଼ା ନିମ୍କି ରଖିଥିବ, ଯେତେବେଳେ ଖାଇବା ପାଇଁ ଇଚ୍ଛା ହବ ସେତେବେଳେ ତୁମେ ଖାଉଥିବ। ଠିକ୍ ଅଛି ଦିଦି, ମୋ ସ୍ୱାମୀ ସବୁବେଳେ ହାଟ ବଜାର ଯାଆନ୍ତି, ଫଳମୂଳ ଆଣିଦିଅନ୍ତି, ସେଗୁଡ଼ା ବି ଖାଏ। ଆମ ବାଡ଼ିରେ ଋତୁ ଅନୁଯାୟୀ ସବୁ ପାଚିଲା ଫଳ ମିଳେ, ସେସବୁକୁ ମୁଁ ଖାଏ। ପ୍ରଶ୍ନ, ପରିବାର କେଉଁ ଉପାୟ ଅବଲମ୍ବନ କଲେ ପ୍ରସୂତି ମା ଠିକ୍ ପରିମାଣର ଖାଦ୍ୟ ପାଇପାରିବ? ନିତିଦିନିଆ ଖାଦ୍ୟ ବ୍ୟତୀତ ଆଉ 2 ଥର ଅତିରିକ୍ତ ଖାଦ୍ୟ ଖାଇବା ଉଚିତ। ବିଭିନ୍ନ ପ୍ରକାର ପୁଷ୍ଟିକର ବିସ୍କୁଟ ଯଥା ଚିନା ବାଦାମ ଯୁକ୍ତ ଓ ଚଣା ଯୁକ୍ତ ବିସ୍କୁଟ ମଝିରେ ମଝିରେ ଖାଇବା ଉଚିତ। ପରିବାରର ନିଜ ନିଜ ମଧ୍ୟରେ ଅତିରିକ୍ତ ଖାଦ୍ୟର ଉପକାରିତା ଓ ସ୍ତନ୍ୟପାନ ମହିଳା ବିଷୟରେ ଆଲୋଚନା ଜାରି ରଖିବା ଉଚିତ। ହଁ ଭଲ କରିଛ। ଆଉ ନା, ତୁମେ ସପ୍ତାହରେ ଦିନେ 2 ଦିନ ମାଛ ମାଂସ ଖାଇବ। ହଁ ଦିଦି, ମୋ ବୋହୁକୁ ସବୁବେଳେ ପରିପୂରକ ଖାଦ୍ୟ ଖାଇବାକୁ ଦଉଛି। ହଁ ଏ ତ ଭାରି ବଢିଆ କଥା। ଏମିତି ଶାଶୁ ଯାହା ଘରେ ଥିବ ନା, ତାଙ୍କର କିଛି ଅସୁବିଧା ନାହିଁ। ଖାଲି ତ ମୋତେ ହିଁ କହିଲେ, ଆଉ ମୁଁ ତ ବୋହୁର ଏମିତି ଟିକେ ଟିକେ ଯତ୍ନ ନେଉଛି। ହଁ, ତୁମେ ଏମିତି ହସ ଖୁସିରେ ହିଁ ଥାଅ, ଆଉ ଏମିତି ମଝିରେ ମଝିରେ ତୁମ ନାତିକୁ ଖୁସିରେ ଖୁସିରେ ଖେଳୁଥାଅ। ହଉ ତାହେଲେ ଏବେ ମୁଁ ଆସୁଛି। ହଁ ଦିଦି, ଏମିତି ମଝିରେ ମଝିରେ ଆମ ଘର ଆଡ଼େ ଆସୁଥିବେ,
आउ आंकु टिकट के बुझाई दउ थिबे हाउ ठीक अछि आउ बहु तो देहर जतन नउ थु हां दीदी मोर जतन नेबा सहित मो छुआर भी जतन नेबी मधरे मधरे आसु थिबे ठीक अछि दीदी जेमती कहले सेमती जतन नेबो हां मां दीदी जेमती कहले मु सेमती एबे जतन नेबी आ सेमती परिपूरक खाद्य मध्ये खाउथिबी हो बहु जातबे तू एबे पिला खेबू तू भी खाइबू मु एबे बाहर धर करू।